ସାଙ୍ଗମାନେ ତୁମେ ଯେତେ ବି ଜ୍ଞାନୀ ଶକ୍ତିଶାଳୀ ହୁଅ ନା କାହିଁକି, ଭଗବାନଙ୍କ ବିନା ତୁମେ ଅଧୁରା। କର୍ଣ୍ଣକୁ ଆପଣ ଭଲ ଭାବରେ ଜାଣିଥିବେ। ମହାଭାରତର ଶ୍ରେଷ୍ଠ ଧନୁର୍ଦ୍ଧର କର୍ଣ୍ଣ। ଅର୍ଜୁନ ବି ତାଙ୍କୁ ମାରିବା ପାଇଁ ସାମର୍ଥ୍ୟ ପାଇନଥିଲେ, ତଥାପି ଅର୍ଜୁନ ଜିତିଥିଲେ, କାରଣ ଅର୍ଜୁନଙ୍କ ପାଖରେ ଭଗବାନ ଥିଲେ। ସାଙ୍ଗମାନେ, ତୁମ ପାଖରେ ଯେତେ ବି ଶକ୍ତି ଆଉ ଜ୍ଞାନ ଥାଉ ନା କାହିଁକି, ଯଦି ଭଗବାନ ଆପଣଙ୍କ ପାଖରେ ନାହାନ୍ତି ନା, ଜୀବନ ଯୁଦ୍ଧରେ ଆପଣଙ୍କୁ କେହି ବି ଜିତେଇ ପାରିବେନି। ତେଣୁ ସବୁବେଳେ ଏମିତି କିଛି କରୁଥାଅ ଯେମିତିକି ଭଗବାନ ଆପଣଙ୍କ ସାଥିରେ ଥିବେ। ଯଦି ଜ୍ଞାନ ଆଉ ଶକ୍ତି ଗୋଟେ ମଣିଷକୁ ଆଜି ସର୍ବବିଜେତା କରିଥାନ୍ତା, ତେବେ ହୁଏତ ଆଜି ରାମାୟଣରେ ରାବଣ ଜିତିଥାନ୍ତେ ଆଉ ରାମ ହାରିଥାନ୍ତା। ହେଲେ ଅହଙ୍କାର ଆଉ ଗର୍ବ ବୋଲି ଗୋଟେ ଜିନିଷ ଥାଏ, ଯାହାକି ଗୋଟେ ମୁହୂର୍ତ୍ତରେ ସବୁ ଜିନିଷକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଏ। ଆଶା କରେ ମୋ କହିବାର ତାତ୍ପର୍ଯ୍ୟ ଆପଣମାନେ ଠିକ୍ ବୁଝିଥିବେ। ଅସତ୍ୟ ଉପରେ ସତ୍ୟ, ଅନ୍ଧକାର ଉପରେ ଆଲୋକର ଜୟ ହେଉ। ଦୀପାବଳିର ଆଲୋକ ଆପଣଙ୍କ ଜୀବନକୁ ଆଲୋକିତ କରୁ। ୱିଶ୍ ୟୁ ଅଲ୍ ହାପି ଦିୱାଲି। ଥ୍ୟାଙ୍କ ୟୁ।